Hello everyone and back to my YouTube channel SSP Education। ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ଆମର ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍କୁ ଆଉ ଖୁବ୍ କମ୍ ଦିନ ଆମ ହାତରେ ଅଛି, ସେଥିପାଇଁ ତୁମେ କ'ଣ କର ନା ଏମ୍ଆଇଏଲ୍ ଓଡ଼ିଆର ଗୋଟେ କୋଶ୍ଚିନ୍ ପେପର୍ ଆଣ, ଯେଉଁଟାକି ପଢ଼ିବାର ସମ୍ଭାବନା ଅଧିକ, ଅର୍ଥାତ୍ କୋଶ୍ଚିନ୍ ପେପର୍ ପାଟର୍ନ ଆମେ କିପରି ଜାଣିପାରିବୁ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଯେଉଁ ପେପର୍ଟି ଡିସ୍କସନ୍ କରିବା, ସେଇଟା ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ କ'ଣ କର, ଭିଡ଼ିଓକୁ ଶେଷ ଯାଏଁ ଦେଖ, ଦେଖିବ ନିଶ୍ଚିନ୍ତ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର, ଯାହାଦ୍ୱାରା ଯେତେବେଳେ ଯେକୌଣସି ଭିଡ଼ିଓ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ କ'ଣ କର, ସାଙ୍ଗସାଥୀଙ୍କ କତିକି ସେୟାର କର ଆଉ କମେଣ୍ଟ ମାଧ୍ୟମରେ ଜଣାଅ ଯେ କ'ଣ ଭିଡ଼ିଓ ଦରକାର। ବୁଝିଲା ତ? ଦେଖ, ଲେଖାଯାଇଛି କ'ଣ? 702 ଆର୍ ନିୟମିତ ଆଧୁନିକ ଭାରତୀୟ ଭାଷା ଓଡ଼ିଆ କଳା ସ୍ରୋତ ବା ଯେଉଁଟା ହେଉଛି କ'ଣ, ଏଇଟା ଆର୍ଟସ, ସାଇନ୍ସ, କମର୍ସ ସବୁ ପିଲା ଆକୁ ଦେଖିପାରିବେ। ବୁଝିହେଲା? ଆଉ କମର୍ସ ପିଲା। ଏଇଟା ଦେଲା 2026 ବାର୍ଷିକ ପରୀକ୍ଷା, ଆଧୁନିକ ଭାରତୀୟ ଭାଷା ଓଡ଼ିଆ, ପୂର୍ଣ୍ଣ ସଂଖ୍ୟା 80, ସମୟ ହେଲା 3 ଘଣ୍ଟା। ତ ଦେଇଛି କ'ଣ? ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟା ପ୍ରଶ୍ନର ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ପ୍ରଶ୍ନର ଉତ୍ତର ଲେଖିବା ଆବଶ୍ୟକ। ତ ବୁଝିହେଲା ପିଲାମାନେ? ଆଉ ସମୟ ନଷ୍ଟ କରିବାନି, ଷ୍ଟାର୍ଟ କରିଦେବା। ସମସ୍ତେ ସବସ୍କ୍ରାଇବ୍ କରିଦିଅ। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରତି ପ୍ରଶ୍ନ ସହିତ ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ଦେଲା ଯେ ସ୍ମୃତିପୁତ କେଉଁ ସ୍ଥାନ ଆଜି ମୃତ୍ତିକାରେ ଅବଲୁପ୍ତ ବୋଲି ପ୍ରାବନ୍ଧିକ ଲେଖିଛନ୍ତି? କେଉଁ ସ୍ଥାନ? ଚୌଦ୍ୱାର, ବିଡ଼ାନାସୀ, ସୀତାଚୌରା, ଗୋରାକବର। ତ ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ପିଲାମାନେ ନା କେଉଁଟା ନା ବିଡ଼ାନାସୀ। ସଠିକ୍ ଆନ୍ସର୍ ହେଲା ବିଡ଼ାନାସୀ। ତାପରେ ଦେଖ, ଖ ନମ୍ବର, କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଜୟପୁର, କଟକ, ସମ୍ବଲପୁର, ଗଞ୍ଜାମ। ସଠିକ୍ ଆନ୍ସର୍ ହେଇଯିବ କ'ଣ ତୁମର? ସମ୍ବଲପୁର। ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ନୋଟ୍ ଖାତାରେ ଲେଖ। ଗ, ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି ପ୍ରାବନ୍ଧିକ କହିଛନ୍ତି? ଯୋଜନା ଯୁଗ, ବିଜ୍ଞାନ ଯୁଗ, ଆଧ୍ୟାତ୍ମିକ ଯୁଗ, ଯୋଗାଯୋଗ ଯୁଗ। ତ ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ପିଲାମାନେ ନା ଯୋଜନା ଯୁଗ। ତାପରେ ଦେଖିବା କେତେ, ଘ ନମ୍ବର। ଘ ନମ୍ବର ଦେଖ, ଦେଲା କ'ଣ? ଛୁଆଁ ଓ ଅଛୁଆଁର ପୀଠସ୍ଥଳୀ ଭାରତରେ କେଉଁ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି? ଅର୍ଥନୈତିକ, ପାରିବାରିକ ନ୍ୟାୟ, ସାମ୍ବିଧାନିକ ନ୍ୟାୟ, ସାମାଜିକ ନ୍ୟାୟ। ସଠିକ୍ ଆନ୍ସର୍ ହେଇଯିବ ସାମାଜିକ ନ୍ୟାୟ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ, ଭିଡ଼ିଓଟିକୁ କ'ଣ କର ପିଲାମାନେ ନା ଲାଇକ୍ କରିଦିଅ। ବୁଝାଉଛି? ନଅ ନମ୍ବର, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ବୋଲି ବର୍ଣ୍ଣନା କରାଯାଇଛି? ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ। ସଠିକ୍ ଆନ୍ସର୍ ହେଇଯିବ ଏସିଆ। ଦୁଇ ନମ୍ବର, ଦୁଇ ନମ୍ବର ଦେଖ, ଦେଲା କ'ଣ? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦେଖ, 3 ମାର୍କ ପାଇଁ। ପିଲାମାନେ, ମୁଁ ଆର ମଧ୍ୟ ଉତ୍ତର ଗୁଡ଼ା ତୁମମାନଙ୍କୁ କ'ଣ କରିବି ନା କହିଦେବି। ତ ଦେଖିବା କ'ଣ ହେବ ଆର ଉତ୍ତର ଗୁଡ଼ାଏ। ଦେଖ, ଦେଲା କ'ଣ? କରେ, କେଉଁ ପ୍ରଦେଶରେ ଛାତ୍ର ଜଣକ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି ବର୍ଣ୍ଣିତ କରାଯାଇଛି? ଲେଖିବ, ଆନ୍ଧ୍ରପ୍ରଦେଶର ଛାତ୍ର ଜଣକ, କେଉଁଠିକାର ନା ଆନ୍ଧ୍ରପ୍ରଦେଶର ଛାତ୍ର ଜଣକ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି ବର୍ଣ୍ଣିତ। ଖରେ, ମଣିଷର ମନକୁ କେଉଁଥିରେ ସଜାଡ଼ି ତାପରେ ଯୋଜନା କଥା କହିଲେ ତାହା ବୁଝା ପଡ଼ିବ ବୋଲି କୁହାଯାଇଛି? ଲେଖିବ, ମଣିଷ ମନକୁ ପ୍ରଥମେ କେଉଁଥିରେ ପିଲାମାନେ ନା ଶିକ୍ଷାରେ ସଜାଡ଼ି ତାପରେ ତାକୁ କ'ଣ ଯୋଜନା କଥା କହିଲେ ସିଏ ତାର ବୁଝା ପଡ଼ିବ। ବୁଝିଲା? ଏଇଟା ହେବ ଶିକ୍ଷା, ପ୍ରଥମଟା ହେବ ଆନ୍ଧ୍ରପ୍ରଦେଶ। ଗରେ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟରଦାତା ମାନେ କ'ଣ ହେବା ପାଇଁ ଉପଯୁକ୍ତ? କ'ଣ ହେବା ପାଇଁ ଉପଯୁକ୍ତ ପିଲାମାନେ ନା ଜନପ୍ରତିନିଧି ବା ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ତାପରେ ଦେଖିବା କ'ଣ ତୁମର ତା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର। ଦେଖ, ଦେଇଛି ଯେ କ'ଣ? ଲେଖା ଓ ଲେଖକଙ୍କ ନାମ ଲେଖି 40ରୁ 50 ଶବ୍ଦରେ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 2 ଗୁଣନ 2 ମାର୍କ, 4 ମାର୍କ। ମାନେ ଏଇଟା ହେଉଛି ଯେଉଁ ତିନିଟା ପ୍ରଶ୍ନ ଦେଇଛି, ଏଥିରୁ ଦୁଇଟା ଯାକ ଲେଖିବା ପାଇଁ କହିଛି। ତୁମେ ୟାକୁ ସବୁ ଯାକ ପ୍ରାକ୍ଟିସ୍ କରିବ। ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଛି। ଏଗୁରା କ'ଣ କର ପିଲାମାନେ ନା ତୁମେ ପ୍ରାକ୍ଟିସ୍ କର। ଦେଲା ଯେ ବନବାସୀ ନାରୀମାନେ କାହାଠାରୁ କ'ଣ ଚୋରି କରନ୍ତି ନାହିଁ ଅବା କାହା ପରି ଚାଲନ୍ତି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ପ୍ରାକ୍ଟିସ୍ କରିବ। ଖରେ, ଆମ ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? କେଉଁମାନଙ୍କର ନା ବିଶେଷଜ୍ଞମାନଙ୍କର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଗଣଶିକ୍ଷା ସହିତ କାହାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ପ୍ରାବନ୍ଧିକ କହିଛନ୍ତି? କ'ଣ ନା ଗଣଚେତନା। ଭେରି ଭେରି ଇମ୍ପୋର୍ଟାଣ୍ଟ। 4 ନମ୍ବର, ଲେଖା ଓ ଲେଖକଙ୍କର ନାମ ଲେଖି 60ରୁ 80 ଲେଖାଏଁ ଶବ୍ଦରେ ଯେକୌଣସି ପ୍ରଶ୍ନର ଉତ୍ତର ଦିଅ, 3 ମାର୍କ ପାଇଁ। ଯେକୌଣସି ଗୋଟିଏ, ତମେ ଦୁଇଟା ପ୍ରାକ୍ଟିସ୍ କରିବ। ପ୍ରାବନ୍ଧିକ ମତରେ କଳ୍ପନା ବିଳାସ କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଖରେ ଦେଲା ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି ଲେଖକ କାହିଁକି କହିଛନ୍ତି? କାହିଁକି କହିଛନ୍ତି ନା ଆଗରୁ ମେଟ୍ରିକ୍ ପଢ଼ି ସେମାନେ ମାଜିଷ୍ଟ୍ରେଟ୍ର କାମ ତୁଲାଉଥିଲେ, ବର୍ତ୍ତମାନ ଯେଉଁମାନେ ମେଟ୍ରିକ୍ ପଢ଼ୁଛନ୍ତି ସେମାନଙ୍କୁ ଗୋଟେ ଦରଖାସ୍ତ କିମ୍ବା ପତ୍ର ଲିଖନ ଓଡ଼ିଆରେ ଲେଖିବା ପାଇଁ କହିଲେ ସେମାନେ ଆଣ୍ଠେଇ ପଡ଼ୁଛନ୍ତି। ବୁଝାଉଛି, ଏମିତିରେ ତାକୁ ବୁଝେଇ ଲେଖିବ। 5 ନମ୍ବର, 5 ନମ୍ବର ଦେଲା ଯେ ଲେଖା ଓ ଲେଖକଙ୍କର ନାମ ଲେଖି 120ଟି ଶବ୍ଦରେ ଯେକୌଣସି ପ୍ରଶ୍ନର ଉତ୍ତର ଲେଖ, 5 ମାର୍କ। କରେ ଦେଲା କ'ଣ ନା ଆମ ଦେଶର ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ନିର୍ଦ୍ଧାରଣରେ ପ୍ରାବନ୍ଧିକଙ୍କର ମତାମତ କ'ଣ ପ୍ରକାଶ କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିବ। ତାପରେ ଖରେ ଦେଲା ପଠିତ ପ୍ରବନ୍ଧ ଅବଲମ୍ବନରେ ଉତ୍କଳର ପଶ୍ଚିମାଞ୍ଚଳର ବର୍ଣ୍ଣନାରେ ପ୍ରାବନ୍ଧିକଙ୍କ ଧୁରୀଣତା ପ୍ରକାଶ କର। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦୁଇଟା ଆଙ୍କ ପ୍ରାକ୍ଟିସ୍ କରିଦେବ। ବୁଝିଲା? ବର୍ତ୍ତମାନ ଯିବା 6 ନମ୍ବର। ଦେଲା ଯେ କ'ଣ ପ୍ରତି ପ୍ରଶ୍ନ ସହ 4ଟି ଲେଖାଏଁ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତର ବାଛ, 5 ମାର୍କ। 5ଟା ପ୍ରଶ୍ନ ଅଛି। କରେ ଧନ ଅର୍ଜନର ସଫଳତା କେଉଁଠି ଥାଏ? ବହୁତ ଇଜି, ସୁସ୍ୱାଦୁ ଖାଦ୍ୟରେ, ବିଳାସପୂର୍ଣ୍ଣ ଜୀବନ ବଞ୍ଚିବାରେ, ନିଜ ପ୍ରତି ପତି ଦେଖାଇବାରେ, ସୁବେୟରେ। ସଠିକ୍ ଆନ୍ସର ହେବ ସୁବେୟରେ। ଖ ନମ୍ବର, ଖ ନମ୍ବର ଦେଖ ଦେଲା କ'ଣ ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? ଐରାବତ, ଇନ୍ଦ୍ର, ଅନ୍ତକ, ବରୁଣଙ୍କର। ସଠିକ୍ ଆନ୍ସର ହେଇଯିବ ଅନ୍ତକ। ଗ ନମ୍ବର ଲବକୁଶ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହେଉଥିଲେ? ତରୁଲତା, ପକ୍ଷୀ, ମୃଗମାନେ, ବନଚାରୀ। ସଠିକ୍ ଆନ୍ସର ହେବ ତରୁଲତା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଘରେ ମାନବ ଶିଶୁର ମହାଧର୍ମ ବୋଲି କବି କାହାକୁ କହିଛନ୍ତି? ସାମାଜିକ ଐକ୍ୟ, ଶ୍ରେଣୀ ଚେତନା, ଅନ୍ୟର ସହାୟତା, ମାଲିକ ପ୍ରତି ଆନୁଗତ୍ୟ ପ୍ରଦର୍ଶନ। ସଠିକ୍ ଆନ୍ସର ହେଇଯିବ ତୁମର ଶ୍ରେଣୀ ଚେତନା। ବୁଝି ହେଉଛି ପିଲାମାନେ କ'ଣ ନା ଶ୍ରେଣୀ ଚେତନା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ସୂର୍ଯ୍ୟ ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ମଧୁର ଥିଲା, କୋଳାହଳମୟ ଥିଲା, କରୁଣ, ଅସ୍ପଷ୍ଟ। ସଠିକ୍ ଆନ୍ସର ହେବ କରୁଣ। ବୁଝିହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିଦିଅ। 7 ନମ୍ବର, ଗୋଟିଏ ଲେଖାଏଁ ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଦେଇଛି କ, କ'ଣ ଦେଲା ପ୍ରଥମେ ନା ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ନା ଲେଖିବ ସୂର୍ଯ୍ୟ, ଯେଉଁ ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି ସୂର୍ଯ୍ୟଙ୍କୁ ପ୍ରଣିପାତ କରିବା ସହିତ ବା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରିବା ସହିତ ତୁଳନା କରିଛନ୍ତି। ଖ, କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କିଏ ନା ଲେଖିବ ଉତ୍କଳର ରାଜାମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଗରେ କାହାର ସାଧନା ଜୟଲାଭ କରୁ ବୋଲି କହିଛନ୍ତି? କାହାର ସାଧନା ପିଲାମାନେ ନା କୃଷର ସାଧନା ଜୟଲାଭ କରୁ। ତାପରେ 8 ନମ୍ବର ଦେଇଛି ଯେ କବି ଓ କବିତାର ନାମ ଲେଖି 40ରୁ 50 ଶବ୍ଦ ବା 2ଟି ଲେଖାଏଁ ବାକ୍ୟରେ ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦିଅ। 2 ଗୁଣନ 2 4 ମାର୍କ। କରିଦେଲା ରାମଚନ୍ଦ୍ର ମହାଯଜ୍ଞରେ କ'ଣ ସବୁ ଦାନ କରୁଥିଲେ ବୋଲି ବର୍ଣ୍ଣିତ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଖରେ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ ବୋଲି କୁହାଯାଇଛି? ନା ବିଶାଳ ପ୍ରତିଷ୍ଠା, ଆକୁ ଡିସ୍କ୍ରାଇବ୍ କରିବ। ଗରେ ପଠିତ କବିତାରେ କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କୁହାଯାଇଛି? କାହା ବିରୁଦ୍ଧରେ ପିଲାମାନେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଦେଲା ଯେ କବି ଓ କବିତାର ନାମ ଲେଖି 60ରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କରେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଖଣ୍ଡାଂଶର ତାତ୍ପର୍ଯ୍ୟ କର। ଖରେ ସୂର୍ଯ୍ୟଙ୍କର ଅସ୍ତବେଳାକୁ ମାନବୀୟ ବିରହ ବିଚ୍ଛେଦ ସହିତ କବି କିପରି ତୁଳନା କରିଛନ୍ତି ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିବ। 10ରେ ନିମ୍ନଲିଖିତ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 120ଟି ଶବ୍ଦରେ ଦିଅ। ପଠିତ କବିତାରେ କାଳ ସମ୍ପର୍କୀୟ କବିଙ୍କର ମତାମତ ଉଲ୍ଲେଖ କର। ଖରେ ତପସ୍ୱିନୀ ନିଜ ପତ୍ରରେ କେଉଁ କଥା ଉଲ୍ଲେଖ କରିଛନ୍ତି? ଦୁଇଟା ଅଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ। 11 ଦେଲା ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା 4 ଗୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 4 ଦିନ ଧରି ବରକନ୍ୟାଙ୍କ ମଧ୍ୟରେ କ'ଣ ଚାଲିଥିଲା? କ'ଣ ଚାଲିଥିଲା ପିଲାମାନେ? କ'ଣ ଚାଲିଥିଲା ନା ପୂର୍ବ ଆଳାପ, କଳିକଜିଆ, ମାନଭଞ୍ଜନ, ପୂର୍ବାଳାପ, ଦିଅଁ ଦର୍ଶନ। ସଠିକ୍ ଆନ୍ସର ଯିବ ପୂର୍ବାଳାପ। ବୁଝିହେଲା? ତାପରେ ଦେଖିବା ଖ ନମ୍ବର, ସରି ପିଲାମାନେ ଖ ନମ୍ବର ବର୍ତ୍ତମାନ ଦେଖିବା। ଖ ନମ୍ବର, ଖ ନମ୍ବର ଦେଖ ଦେଲା କ'ଣ ଯେ ଖ ନମ୍ବର ଦେଇଛି କଲିକତାକୁ କେଉଁ ଖଣି ବୋଲି କୁହାଯାଇଛି ଗଳ୍ପରେ? କେଉଁ ଖଣି? ହରିଲୁଟିଆ, ତଣ୍ଟିକଟା, ପକେଟମାର, ଠକ ଗଣ୍ଠିକଟା। ହେବ ଠକ ଗଣ୍ଠିକଟା। ଗରେ ମୃତ୍ୟୁ ପୂର୍ବରୁ ରାୟବାହାଦୁର କାହାକୁ ଆଶୀର୍ବାଦ କରିଥିଲେ? କାହାକୁ ଆଶୀର୍ବାଦ କରିଥିଲେ ନା ବିଜୟକୁ ଆଶୀର୍ବାଦ କରିଥିଲେ। ଘ ନମ୍ବର ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? କିଏ କରିଥିଲା ନା କାଉ କରିଥିଲା। ବୁଝିହେଲା? ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆନ୍ସର ଯେଉଁଗୁଡ଼ାର ଡିସ୍କସନ୍ କରିବା ସମ୍ଭବପର ତାକୁ କରିଦେଉଛି। 9 ନମ୍ବର ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିଯିବ ବୋଲି ଗଳ୍ପରେ ବର୍ଣ୍ଣିତ? କେଉଁ ଘାଟ ନା ଦଶାଶ୍ୱମେଧ ଘାଟ। 12 ନମ୍ବର ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। କରେ ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ ନା ଡାଲମଣ୍ଡିକୁ କୁହାଯାଇଛି। ବୁଝିହେଲା? କଚ୍ଛପଟି ନିଜର ଭାଗ୍ୟକୁ କାହିଁକି ଧିକ୍କାର କରୁଥିଲା? ଏଇଟା ଲେଖିବ, ଦେଖିବ ତୁମର ବହିରୁ। ଗରେ ଓଡ଼ିଶାରେ ବଳଙ୍କର କେଉଁ ଭାବରେ ନାମ ଡାକ ଥିଲା? ହେଲା, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଖାଲି କୋଶ୍ଚିନ୍ ଡିସ୍କସନ୍ କରୁଛି। 13 ନମ୍ବର ଦେଇଛି, ଏଇଟା କୋଶ୍ଚିନ୍ ଦେଇଛି ଯେ କଲିକତାରେ ଧୂଆଁ ପାତ୍ରର ନାମ ବାଲେଶ୍ୱରୀ କାହିଁକି କରାଯାଇଥିଲା? ଏଇଟା ହେଉଛି 2 ମାର୍କର। କେଉଁ କଥା ରାୟବାହାଦୁରଙ୍କର ଚରମ ପରାଜୟ ଘୋଷଣା କରିଥିଲା? ଗରେ ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରିଥିଲେ? ଏଥିରୁ 2ଟା କରିବା ପାଇଁ ଦେଇଛି, ତୁମେ 3ଟା ଆଙ୍କ ପ୍ରାକ୍ଟିସ୍ କରିଦେବ। 14 ନମ୍ବର ଦେଖ, ଦେଲା ଯେ ଲେଖା ଓ ଲେଖକଙ୍କ ନାମ ଲେଖି କୌଣସି ପ୍ରଶ୍ନକୁ ଲେଖ 60ରୁ 80। ଗୋଟେ ପ୍ରଶ୍ନ ଲେଖିବା ପାଇଁ ଦେଇଛି, 3 ମାର୍କ। ବନାରସରେ କାହିଁକି ସନ୍ଧ୍ୟା ହୁଏ ନାହିଁ ବୋଲି ଗଳ୍ପକ କହିଛନ୍ତି? ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? 2ଟା ଆଙ୍କ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ କବିତାଂଶ ଦେଇଛି, କବିତାଂଶ ପଢ଼ିକି ଦେଇଛି ଯେ କ'ଣ କରିବା ପାଇଁ, ଆର ପ୍ରଶ୍ନ ଉତ୍ତର କରିବା ପାଇଁ। ତ ଦେଖ, ଏ କବିତାଂଶ ସ୍କ୍ରିନସଟ୍ ମାରି ନେଇ ପଢ଼ିବ। ମୁଁ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ଦେଇଛି ଯେ କ'ଣ, ଅମୃତ ସନ୍ତିତ ବୋଲି କାହାକୁ କୁହାଯାଇଛି? ନା ଲେଖିବ, ଅମୃତ ସନ୍ତିତ ବୋଲି ନର ନାରୀମାନଙ୍କୁ କୁହାଯାଇଛି। ତାପରେ ଦେଖ, ଖ ନମ୍ବର କ'ଣ ଦେଲା? ମରଣ ଭୟ କିଏ ନାଶ କରେ ବୋଲି ବର୍ଣ୍ଣିତ? କିଏ ନାଶ କରେ? ନା ମନ୍ଦାକିନୀର ଧାରା। ଗରେ ଅବନୀ ଲକ୍ଷ୍ମୀର ପ୍ରସବିତା ବୋଲି କାହାକୁ ବର୍ଣ୍ଣନା କରାଯାଇଛି? କାହାକୁ ବର୍ଣ୍ଣନା କରାଯାଇଛି? ନା ସିନ୍ଧୁକୁ। ଘରେ ନିବିଡ଼ ନୀଳିମାମୟ ସିନ୍ଧୁ କିପରି କ'ଣ ଢାଳି ଦିଏ? କିପରି ଢାଳି ଦିଏ? ନା ଯେଉଁ ଲକ୍ଷ୍ମୀର ପ୍ରସବିତା ବୋଲି ସିନ୍ଧୁ ବର୍ଣ୍ଣନା କରିଛି, ନିବିଡ଼ ନୀଳିମାମୟ ସିନ୍ଧୁ ତାଳ ଲୟରେ ତରଙ୍ଗ ସୁଧା ଢାଳି ଦିଏ। କ'ଣ? ନା ତରଙ୍ଗ ସୁଧା। ମୁହଁରେ ଧରା ଶ୍ରେଣୀର ବେଣୀ ଶ୍ରେଣୀ ଭାବରେ କାହାକୁ ଦର୍ଶାଯାଇଛି? କାହାକୁ? ନା ପର୍ବତ ଶ୍ରେଣୀର ନିର୍ଝରକୁ। ଭଲ, ଏଇଟା କ'ଣ? ନା ପର୍ବତ ଶ୍ରେଣୀର ନିର୍ଝରକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। 16 ନମ୍ବର, ନିମ୍ନଲିଖିତ ଯେକୌଣସି ଗୋଟିକ ଉପରେ ସର୍ଜନାତ୍ମକ ରଚନା ପ୍ରସ୍ତୁତ କର। ଆ ବଳଦ ମୋତେ ଭିନ୍, ଅନ୍ଧ ଦେଶକୁ ଦର୍ପଣ ଗଲି ବିକି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଅଥବାରେ ଦେଇଛି ଏ ଯେଉଁ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦକୁ ପଢ଼ି ଦେଇଛି କ'ଣ, ଏକ ସାରାଂଶଟିଏ ପ୍ରସ୍ତୁତ କରିବା ପାଇଁ। ତମକୁ ଯେଉଁଟା ସୁବିଧା ହେବ ପିଲାମାନେ କ'ଣ କରିବ? ନା କରିପାରିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି। ଏଇଟା ସେ ଅନୁଚ୍ଛେଦଟି ଦେଇଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ 17 ନମ୍ବର, ନିଜେ ବୁଲି ଯାଇଥିବା ଏକ ଐତିହାସିକ ସ୍ଥାନ ସମ୍ପର୍କରେ ଲେଖି ନିଜ ସାନ ଭଉଣୀ ନିକଟକୁ ପତ୍ର ଲେଖ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ ହେଉଛି କ'ଣ କରିବ? ନା ପ୍ରାକ୍ଟିସ୍ କରିବ। ଅରେ ଦେଇଛି ବାଧ୍ୟତାମୂଳକ ଓଡ଼ିଆ ପରୀକ୍ଷାର ପତ୍ରରେ 5 ନମ୍ବର ଏକ ପ୍ରଶ୍ନ ପାଠ୍ୟସୂଚୀ ବାହାରୁ ପଡ଼ିଥିବା ପ୍ରମାଣ ଦର୍ଶାଇ କାଉନସିଲଂ ପରୀକ୍ଷା ନିୟନ୍ତ୍ରକ ଦୃଷ୍ଟି ଆକର୍ଷଣ କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 18 ନମ୍ବର ଦେଲା କ'ଣ ଯେ ପ୍ରତି ପ୍ରଶ୍ନ ସହ ସଂଯୁକ୍ତ 4ଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଅକଷ ରଖିବାର ଅର୍ଥ କ'ଣ ହେବ? ନା ରାଗ ରଖିବା। ଖ ନମ୍ବର ଦେଲା ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ କ'ଣ? ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ହେଇଯିବ ତୁମର ସମ୍ପର୍କ ନ ରଖିବା। ତାପରେ ଦେଖ ଗ ନମ୍ବର, ଗ ନମ୍ବର କ'ଣ ଦେଇଛି ଯେ ଗ ନମ୍ବର ଦେଲା ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ତୁମର ହେଇଯିବ ସଠିକ୍ ଆନ୍ସର୍ ସାହା ହେବା। ତାପରେ ଦେଖ ଘ, ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ନା ସଠିକ୍ ଆନ୍ସର୍ ତୁମର ହେଇଯିବ ଅବନତି। ନଅ ନମ୍ବର, ସାମ୍ୟର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ସାମ୍ୟର ତୁମର ହେଇଯିବ କ'ଣ? ବୈଷମ୍ୟ। ତାପରେ ଦେଖ ଚ ନମ୍ବର ଦେଲା ଯେ ବିଶ୍ରବାଙ୍କ ପୁତ୍ରକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ପିଲାମାନେ? ବୈଶ୍ରବଣ। କ'ଣ ହେବ? ନା ବୈଶ୍ରବଣ। 6ରେ ବିଶ୍ୱକୁ ଭରଣ କରେ ଯେ କ'ଣ ହେବ ଏକ ପଦରେ ପ୍ରକାଶିତ କଲେ? ଏଇଟା ହେଇଯିବ ତୁମର କ'ଣ? ବିଶ୍ୱମ୍ଭର। ତରଣୀ ଶବ୍ଦର ଅର୍ଥ କ'ଣ? କ'ଣ ପିଲାମାନେ? ନା ସଠିକ୍ ଆନ୍ସର୍ ହେବ ତୁମର ନୌକା। ତରଣୀ ଶବ୍ଦର ଅର୍ଥ ହେଇଯିବ ନୌକା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ରହିଛି। ଦେଲା ଯେ କେଉଁଟି ଶୁଦ୍ଧ ରୂପ? କେଉଁଟି ଆଧରୁ ଶୁଦ୍ଧ ରୂପ ପିଲାମାନେ? ନା ତେଜସ୍ୱିନୀ। କେଉଁଟି? ନା ତେଜସ୍ୱିନୀ। ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ। ଟରେ କେଉଁଟି ଠିକ୍ ଶବ୍ଦ ରୂପ? କେଉଁଟା ଠିକ୍ ଶବ୍ଦ ରୂପ? ନା ଗୋଧୂଳି। କେଉଁଟା? ନା ଅପସନ୍ I Vita ହେଲା ଠିକ୍ ସଠିକ୍ ଉତ୍ତର। ପିଲାମାନେ ଦେଖ, ତୁମର ଟୋଟାଲି ଉପରେ ଆମେ 80 ମାର୍କର ଡିସ୍କସନ୍ କରିଦେଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ପ୍ରାକ୍ଟିସ୍ କର। ବୋର୍ଡ଼ ଏକ୍ଜାମ୍ରେ ଆଧରୁ ଆସିବାର ସମ୍ଭାବନା ରହିଛି। ତୁମର ଯଦି ଅନ୍ୟ କିଛି ଭିଡ଼ିଓ ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।